ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଏ ହେଉଛି ଧୂଡ଼ିପାଲି ଗାଁ। ଏହି ଗାଁରେ ବାସ କରୁଥିବା ଦୁଇଟି ପରିବାର ବାଜା କାରିଗର ଭାବେ ନିର୍ବାହ କରୁଛନ୍ତି କୌଳିକ ବୃତ୍ତି। ବାପା ଅଜାଙ୍କ ପରି ବର୍ତ୍ତମାନର ପିଢ଼ି ନାନା ପ୍ରକାର ବାଜା ତିଆରିରେ ନିୟୋଜିତ ରହିଥିବା ଦେଖିବାକୁ ମିଳୁଛି। ଦ୍ୱିତୀୟ ଷଣ୍ଢ, ଦମ୍ବରୁ ଷଣ୍ଢ ଓ ସେମାନଙ୍କ ପୁରା ପରିବାର ଢୋଲ, ତବଲା, ମାଦଳ, ଲାଲ, ମୃଦଙ୍ଗ, ନିଶାନ, ଉଦଣ୍ଡ ଓ କୃଷ୍ଣଗୁରୁ ନିର୍ମାଣରେ ସିଦ୍ଧହସ୍ତ। ପରିବାରର ଜଣେ ବର୍ଷିଆନ ସଦସ୍ୟ କୁହନ୍ତି, ଏଭଳି ବାଜା ତିଆରି ଆମର କୌଳିକ ବୃତ୍ତି। ମୁଁ ମୋ ବାପା ଅଜାଙ୍କ ଠାରୁ ଶିଖିଥିଲି ଓ ଏବେ ମୋର ଦୁଇ ପୁଅ ଏଭଳି କାମରେ ନିୟୋଜିତ ଅଛନ୍ତି। ଦମ୍ବରୁ ଷଣ୍ଢ କୁହନ୍ତି, ବିଗତ 45 ବର୍ଷ ହେଲା ମୁଁ ବାଜା ତିଆରି କରି ଆସୁଛି। ବାଜା ତିଆରି ପାଇଁ କୁମ୍ଭାରଠାରୁ ମାଟିହାଣ୍ଡି, ବଜାରରୁ ଚମଡ଼ା, ରଙ୍ଗୀନ ଦଉଡ଼ି, ଅଠା କିଣି ଆଣିବା ସହ ଏଥିରେ କିରଣ ଦେବା ପାଇଁ ନିର୍ଦ୍ଦିଷ୍ଟ ଏକ ପଥର ଓ ଖପର ଆବଶ୍ୟକ ହେଉଛି। ଗୋଟିଏ ମୃଦଙ୍ଗ ପାଇଁ 4 ଦିନ ସମୟ ଲାଗୁଥିବା ବେଳେ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ମୋର ବାପା ବି ଶିଖିଥିଲା, ତେଣୁ ମୁଁ ଯେତେବେଳେ ଟିକେ ବଡ଼ ହେଲି, ଆରେ ବାବୁ ଶିଖିଥା, ଆମ ନିଜର କାମ ହେ, ଶିଖିଥିଲେ କିଛି କାମ ଦେବା, ତୋର ଛୁଆ ପୋତାକୁ ବି ଶିଖେଇ ପାରିବୁ, ବିଖ୍ୟାତ ହେବା ବୋଲି ବାପା କହିଲା। ସେଇ ଯୋଗୁଁରୁ ଦୁଇଟା ପୁଅକେ ଶିଖାଲି, ଆଉ ଯାହା ବତାଲି କରି ଆଇଛନ୍ ତ ଏଖା ଯାକେ ବି କରୁଛନ୍। ମୃଦଙ୍ଗଟା ଆଜ୍ଞା ହେ 4 ଦିନ 5 ଦିନ 6 ଦିନ ବି ଲାଗିଯାଇସି, 4-5 ଦିନଟା ଗ୍ୟାରେଣ୍ଟି ହେ। ଆଉ ଆମକୁ ହେଟା କାଣା କେନ୍ ତ ପ୍ଲାଷ୍ଟିକ୍ ଘିନି ଆଣୁଛୁଁ, କୁଚିଣ୍ଡାନୁ ଦେଶ ଦୋକାନନୁ, ଫେର୍ ସୂତା ଘିନି ଆଣୁଛୁଁ, ଗୁରଉଛୁଁ, ମାଟି ଆଣୁଛୁଁ କୁମ୍ଭାରନୁ, ଆଉ ବନଉଛୁଁ, 4-5 ଦିନ ଲାଗୁଛେ। ହେନ୍ତା ପୋଷଉଛେ ଆଜ୍ଞା, ହେନ୍ତା ବିକୁଛୁଁ, 3,000, 3,500, 4,000 ବି ଯାଉଛେ। ଘର ଆଗରେ ଜମା ହୋଇ ରହିଛି ଭିନ୍ନ ଭିନ୍ନ ଆକାର ଓ ପ୍ରକାରର ବାଜା। କେତେକ ତିଆରି ସରିଛି ଓ ଆଉ କେତେକ ତିଆରି ପାଇଁ ଅର୍ଡର ମିଳିବା ପରେ ଆରମ୍ଭ ହୋଇଛି କାମ। ପରିବାରର ମୁରବୀ ଡମ୍ବରୁ ଷଣ୍ଢ, ଢୋଲ ଓ ଲାଲରେ ଦଉଡ଼ି ବାନ୍ଧୁଥିବା ବେଳେ ମହିଳା ବାଜା କାରିଗର ବିଳାସିନୀ ଷଣ୍ଢ ମୃଦଙ୍ଗରେ କିରଣ ଦେଉଛନ୍ତି। ଲୁହାମଲ ପଥର ଓ ନିର୍ଦ୍ଦିଷ୍ଟ ଏକ ଖପରାକୁ ବାଟି ତିଆରି ହୋଇଛି ମଣ୍ଡ। ସେହି ମଣ୍ଡକୁ ମୃଦଙ୍ଗ ଉପରେ ଲେପ ଦେଇ ଖଣ୍ଡିଏ ପଥରରେ ମସୃଣ କରିବାରେ ଲାଗିଛନ୍ତି ବିଳାସିନୀ। ମଝିରେ ମଝିରେ କିରଣର କ୍ରିୟାଶୀଳତା ପରଖିବା ପାଇଁ ବଜେଇ ଦେଉଛନ୍ତି ବାଜା। ବିଳାସିନୀ କୁହନ୍ତି, ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ଠାରୁ ସେ ଏହାକୁ ଶିଖିଛନ୍ତି। ବାଜା ନେବା ପାଇଁ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ବଣାଇ ଅଞ୍ଚଳରୁ ଲୋକ ଆସନ୍ତି ଓ ଏଥିରେ ଆମ ପରିବାର ଚଳିଯାଏ। ଧୂଡ଼ିପାଲିର ଅନ୍ୟ ଜଣେ ବାଜା କାରିଗର ଦ୍ୱିତୀୟ ଷଣ୍ଢ କୁହନ୍ତି, ମୁଁ ଯେତେବେଳେ ସପ୍ତମରେ ପଢ଼ୁଥିଲି ସେବେଠାରୁ କରୁଛି ଏ ବାଜା ତିଆରି କାମ। ଇଏ 7 କ୍ଲାସ୍ ପଢ଼ୁଥାଏ ବେଲୁ ମୁଇଁ କାମ କରୁଛେ। ଆଜିକେ ମୋତେ 35 ବର୍ଷ କେତେ ହେଇଗଲା ନା ଆଜ୍ଞା, ମୁଇଁ କାମ କରୁଛେ ଛୁଆଟିକୁ ମୁଇଁ, ଆଉ ଇ କାମ ନେ ମୋର ପ୍ରତ୍ୟେକ କେ ଗୋଟେ କଳାକାର ମାନେ ବାଉନି ନି ପାର୍ବାର୍, ମୋର କାମଟାକେ ତାମାନେ ବାଉନି ନି ପାର୍ବାର୍। ମୁଇଁ ନି ହେଲେ ବି ସାଙ୍ଗେ ସାଙ୍ଗେ ସେଟାକେ ସଜେଇକିରି ବି ଦିଆ ହଉଛେ, ଆଉ ଠିକ୍ ହଉଛେ ବୋଲିକିରି କହୁଛନ୍ କଳାକାର ମାନେ। ମୋର ଶାଶୁ ଶ୍ୱଶୁର ଆଗ ବନଉଥିଲେ, ତାପରେ ମୁଇଁ ବନେଇ ଲାଗୁଛି, ଆଉ ଏଖେନ୍ ଆଉ କାଣା ସବୁଆଡ଼ୁ ଆସ, ରାଉରକେଲା, ସମ୍ବଲପୁର, ବୁର୍ଲା, ରାଜଗାମପୁର, ବଣେଇ, ସୁନ୍ଦରଗଡ଼ ଆଜ୍ଞା ଠିକ୍ ହେଉଛି ଯେ ଆମର ଏତେ ତ ଚଲିକିରି ଆମେ କାମ କମାନି କରିକିରି ଆମେ ଭଲସେ ପରିବାର ପୋଷି ପାରୁଛୁ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଧୂଡ଼ିପାଲିର ପାରମ୍ପରିକ ବାଦ୍ୟ କାରିଗର ଏବେ ବି ନିଜର କୌଳିକ ବୃତ୍ତିକୁ ଜୀବିକାର ଏକ ପ୍ରମୁଖ ମାଧ୍ୟମ ଭାବେ ବଞ୍ଚାଇ ରଖିବାରେ ସକ୍ଷମ ହୋଇଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।